ଟଲିଉଡର ସୁପରହିଟ୍ ହିରୋଇନ୍ ଝିଲିକିଙ୍କୁ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ଝିଲିକି କଲିକତାରୁ ଆସି ଓଡ଼ିଶାରେ ଓଡ଼ିଆ ଫିଲ୍ମ କରି ଦର୍ଶକମାନଙ୍କ ମନକୁ ବହୁତ ଶୀଘ୍ର ଜିଣି ପାରିଥିଲେ। ତ ଫ୍ରେଣ୍ଡସ୍, ଝିଲିକିଙ୍କୁ ଆପଣମାନେ ଫିଲ୍ମରେ ବହୁତ ସୁନ୍ଦର ଦେଖିଥାନ୍ତି। ତ ତାଙ୍କୁ ସୁନ୍ଦର କରିବା ପଛରେ ହାତ ଥିଲା ଏଇ ମାମାଙ୍କର। ତ ଫ୍ରେଣ୍ଡସ୍, ମାମାଙ୍କୁ ସେ ତାଙ୍କ ନିଜ ଭଉଣୀଠୁ ବି ଅଧିକ ଭଲ ପାଉଥିଲେ। ବରଷେ ଡାକିଲା ଗଜ, ବରଷରେ ଥରେ ଆସିছে ରଜ, ଆସିছে ରଜ ଲୋ ଘେନି ନୂଆ ସାଜ ବାଜ, କି ବୋଉ ଲୋ ଘେନି ନୂଆ ସାଜ ବାଜ। Happy Raja! Love you Odisha! Jay Jagannath, ନମସ୍କାର। ତ ଫ୍ରେଣ୍ଡସ୍, ଝିଲିକି ତାଙ୍କୁ ସବୁଆଡ଼େ ତାଙ୍କ ସହିତ ନେଇକି ଯିବା ଆସିବା କରିଥାନ୍ତି। ସେ ଓଡ଼ିଶାରେ ରୁହନ୍ତୁ ବା କଲିକତାରେ, ସବୁବେଳେ ତାଙ୍କ ସାଙ୍ଗରେ ଆପଣମାନେ ମାମାଙ୍କୁ ଦେଖିବାକୁ ପାଇଥିବେ। ତ ଫ୍ରେଣ୍ଡସ୍, ଗତ କିଛି ଦିନ ପୂର୍ବେ ମାମାଙ୍କର ଶରୀର ବହୁତ ଅସୁସ୍ଥ ଥିଲା। ତ ସେଥିପାଇଁ ସେ ସବୁଦିନ ପାଇଁ ଆଖି ବୁଜି ଆରପାରିକୁ ଚାଲି ଯାଇଛନ୍ତି। ତ ଏହି ଦୁଃଖରେ ଝିଲିକି ବର୍ତ୍ତମାନ ବହୁତ ଭାଙ୍ଗି ପଡ଼ିଛନ୍ତି ଆଉ କହିଛନ୍ତି କି ସେ ବର୍ତ୍ତମାନ ଆଉ ବଞ୍ଚିବାକୁ ଚାହୁଁନାହାନ୍ତି। ସେ ନିଜ ଦୁଃଖ ସୋସିଆଲ ମିଡ଼ିଆରେ ସେୟାର କରିବା ସହ ନିଜ ଫ୍ୟାନ୍ମାନଙ୍କୁ କହିଛନ୍ତି ଯେ ମାମାଙ୍କ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଝିଲିକିଙ୍କର ଏହି ଦୁଃଖ ସମୟରେ ତାଙ୍କୁ କ'ଣ କହିବାକୁ ଚାହାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏହି ସହିତ ଆପଣମାନେ ଯଦି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।